असं भीतर असं କହିଲେ ରାନୁ ତୁ ହଠାତ୍ କରି ନେଇକି ନାଇଁ କରେନି ମଜା ପୁଣି ନା ମାର୍କେଟ କୁ ଯାଇଛନ୍ତି ସିଏ ଆସିଲେ ସବୁ ଗଡ଼ବଡ଼ିଯିବ ଯାହା କରିବା କଥା ଶୀଘ୍ର ଶୀଘ୍ର କରିବା ନା ରାନୁ ତମକୁ ଦେଖିଲା ଦିନରେ ନା ମୋ ଛାତି କାଲି କୁତ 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 କାଟା ମତ ମାରା କୁତ କାଟା ମତ ମାରା କରେନି ମୁଁ ବି ତମକୁ ଯେମିତି ଫାଷ୍ଟ ଦେଖିଲି ମୋ ମନରେ ଖାଲି ଦୁଃଖ ହଉଛି ମୁଁ ନା ତୁମକୁ ଗୋଟେ କଥା କହିବାର ଅଛି ଶୁଣିବ ଶୁଣିନି ହଁ କହ ତାହେଲେ ତୁମେ ଶୁଣାଲା ବିରସର ପାଣି ଭାରି ବେହସରେ କୁଣ୍ଡେଇ ହେଲାଣି ଶୋଷ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି ଛାତି ମୋର ଧପ ହେଲାଣି ରାନୁ ଗୀତ ଢାଳିଲ ମୋ ଛାତି ପୁରା ପାଖି ଗଲା ବୁଝିପାରିଲି ମୁଁ ନା ଆଉ ତମ ଶୁଣିପାରୁନି
तुम्हें आखी बंद करो अरे वो मुझसे बड़े कौन करते हो सीधा सीधा उन्हें आखी बंद करो मुझे तो चला